କେଉଁ ଦେଶରେ ବିଲେଇ ମରିଗଲେ ଲୋକମାନେ ନିଜ ଆଖି ପତା କାଟି ଶୋକ ପାଳନ କରନ୍ତି? ଅପସନ୍ ଏ ଇଟାଲୀ, ଅପସନ୍ ବି ପ୍ରାଚୀନ ଇଜିପ୍ଟ, ଅପସନ୍ ସି ଗ୍ରୀସ୍, ଅପସନ୍ ଡି ଚୀନ। ଏହାର ସଠିକ ଉତ୍ତର ଅପସନ୍ ବି ପ୍ରାଚୀନ ଇଜିପ୍ଟ। ପ୍ରାଚୀନ ଇଜିପ୍ଟର ଲୋକମାନେ ବିଲେଇମାନଙ୍କୁ ଦେବୀ ବାସ୍ତେଟ୍ଙ୍କ ରୂପ ବୋଲି ମାନୁଥିଲେ। ବାସ୍ତେଟ୍ ହେଉଛନ୍ତି ଘର, ସୁରକ୍ଷା, ଉର୍ବରତା ଏବଂ ଆନନ୍ଦର ଦେବୀ। ତେଣୁ ବିଲେଇମାନଙ୍କୁ ସେମାନେ ଅତ୍ୟନ୍ତ ପବିତ୍ର ଓ ମାୟାବୀ ଜୀବ ମନେ କରୁଥିଲେ। ଏବଂ ଗ୍ରୀକ୍ ଇତିହାସକାର ହେରୋଡୋଟସ୍ଙ୍କ ପୁସ୍ତକ ଅନୁସାରେ ଯେତେବେଳେ କୌଣସି ପରିବାରର ପୋଷା ବିଲେଇ ସ୍ୱାଭାବିକ ଭାବେ ମୃତ୍ୟୁବରଣ କରୁଥିଲା, ସେତେବେଳେ ସେହି ଘରର ସମସ୍ତ ସଦସ୍ୟ ନିଜର ଆଇବ୍ରୋ କାଟି ଦେଉଥିଲେ। ଏହା ସେମାନଙ୍କର ଦୁଃଖ ଏବଂ ମୃତ ବିଲେଇ ପ୍ରତି ଥିବା ସମ୍ମାନର ଏକ ସାର୍ବଜନୀନ ପ୍ରତୀକ ଥିଲା।